କରୁଛନ୍ତି, ବେକାର ଲୋକ କେଜାଣି। କ'ଣ ହେଲା, ଏତେ ଅର୍ଜେଣ୍ଟ କାଣା କିଲୋ? ଗୋଟେ ଅର୍ଜେଣ୍ଟ କାମ ଅଛି, ମାମୁଁ ଘର ଯିବା। ମାମୁଁ ଘରକୁ? ହଁ। କେତେ ବାଟ ମାମୁଁ ଘର? 60 କିଲୋମିଟର। 60 କିଲୋମିଟର ବାଟ ତ ମତେ ଏବେ କହୁଛ? ଏବେ ବାହାରିଲେ ପହଞ୍ଚୁ ପହଞ୍ଚୁ ରାତି 9ଟା ହେଇଯାଇଥିବ। ଶୀତ ଜିନିଷ କିଛି ଆଣିନି। ଏମିତି କ'ଣ ହଉଛ ଯେ? ବୋଉ ଗୋଟେ ଜିନିଷ ଦେଇଛି, ଖାଲି ନେଇକି ଦେଇଦେଇ ପଳେଇ ଆସିବା। ମୋ ବୋଉ କିଛି କହିକି ଆସିନି, ଇଆଡ଼େ ଇଆଡ଼େ ଆସିଛି। କେମିତି 60 କିଲୋମିଟର ଯିବି? ବୋଉ ଡାକ ପକାଇବ କୁଆଡ଼େ। ଏମିତି କ'ଣ ହଉଛ? ଚାଲ, ଜଲ୍ଦି ପଳେଇ ଆସିବା। ଆରେ, ମୁଁ ପର ବାଇକ୍ଟା ମାଗିକି ଆଣିଛି। ମୋ ଗ୍ଲାମର ଆଣିଥିଲେ କଥା ଅଲଗା ହେଇଥାନ୍ତା। କିନ୍ତୁ ମାମୁଁ ଘରକୁ ମୁଁ ଯିବିନି, ମୁଁ ପଦା ରହିବି। ହେଲା, ଅଧଘଣ୍ଟା ୱେଟ୍ କରିବି। ଅଧଘଣ୍ଟା ଭିତରେ ନ ଆସିବ, ମୁଁ ପଳେଇ ଆସିବି। ଅଧଘଣ୍ଟା ବି ନାହିଁ, ମୁଁ 5 ମିନିଟ୍ ଭିତରେ ପଳେଇ ଆସିବି। ଚାଲ। ବୋଉ କହିଲେ ବୋଉ ସାଡ଼େ ଡାକୁଥିବ। ମାଇଁ, ମାଇଁଲୋ, ମାମୁଁ କୁଆଡ଼େ ଗଲେ ସବୁ? ମାଇଁ! ମୋ ଭାଣିଜୀ ଆଇଲେ ବା। ଜଗଣିକିଆ କେମ୍ପା ବାଡ଼ିକିଆ, ତୁ ଜାଣିଛୁ, କେମ୍ପାଟା ଟିକେ ଦୂରେଇକି ଚାଲୁ। ଜଗଣିକିଆ ଚଢୁଛି ଉପରେ। ଆଲୋ ଆଲୋ, ମୋ ଝିଅ ଆଇଲାଣି। ମାଇଁ। ହଁ ଲୋ ମା। ମାମୁଁ। ହଁ ମା, ହେଲା ହେଲେ ମା, ଏଇ ଯୋଉ ବାହାରେ ଯୋଉ ଜାଡୁଆ ଶୀତ ପଡୁଛି, ଏତେ ରାତିରେ କେମିତି କଣ ଆଇଲୁ ତୁ? ये फंस गया सीएम। ବାଟରେ ଆସୁଥିଲି, ଗୋଟେ ଭାଇ ଦେଖାଲେ, ତାଙ୍କ ସହ ଲିଫ୍ଟ ମାଗି ପଳେଇ ଆସିଲି। ତମେ ଛାଡ଼ ମୋ ସେ କଥା। ତମେ କେମିତିକା ଲୋକ କହିଲ? ଦାଣ୍ଡ ମଝିଟାରେ ଝିଅଟାକୁ ସବୁ ପଚାରିବ ନା? ତୁ ଆଇଲୁ ମା, ଧୁଆ ଧୁଇ ଯିବୁ, କଣ ଦିଟା ଖାଇଦେବୁ। ମାଇଁଲୋ, ଏଇଟା ବୋଉ ଦେଇଛି ତୋ ପାଇଁ। ସଜନା ଛୁଇଁ, ତୋ ବୋଉର ମନେ ଅଛି? ସଜନା ଛୁଇଁ ମୋର ଭାରି ପସନ୍ଦ। ଏଠି ଆସିଲେ ସିନା ଆମେ ମୁଣ୍ଡ ଝିକା ଝିକି ବାଡ଼ିଆ ପିଟା ହଉ, ସେଠି ମତେ ମନେ ରଖିଛି। ଇଆନାକି ମାଇଛି ନା, ଗୋଟେ ଝିଅଟା କେତେ ଦିନ ପରେ ଆଇଛି, ଗୋଟେ ଦାଣ୍ଡୁଟା ତାକୁ ଠିଆ କରିକି ଏଇ କାଣ୍ଡ ଗୁଡା ସବୁ କହୁଛୁ। ଆଲୋ ମା, ତୋ ମୁହଁଟା ସିନା ଆଣିଛୁ ବୋଉର, ହେଲେ ଗୁଣ ଜମା ଆଣିବୁନି। ଆସିଲୁ ମା।